ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଏତେ ରାତିରେ ଏବେ ଭିଡ଼ିଓ କରିବାର କାରଣ ଏଇଆ ଯେ ମୁଁ ଜଷ୍ଟ ଏବେ ୟୁଟ୍ୟୁବ୍ ସ୍କ୍ରଲ୍ କରୁଥିଲି, ତ ସେଥିରେ ଗୋଟେ ଚ୍ୟାନେଲ୍ ମୁଁ ଦେଖିଲି କି କ୍ୟାନ୍ସର ଜର୍ନି ଚ୍ୟାନେଲ୍, ଯେଉଁଟାକି ସଂଘମିତ୍ରା ପଣ୍ଡା ମ୍ୟାଡ଼ାମଙ୍କର ଚ୍ୟାନେଲ୍ ସେଇଟା ଥିଲେ, ଯିଏକି ବହୁତ ଦିନ, ଦୀର୍ଘ ଦିନ ହେଲା ଧରିକି ସେ ବ୍ରେଷ୍ଟ କ୍ୟାନ୍ସରରେ ପୀଡ଼ିତ ଥିଲେ। ଏବେ ପର୍ଯ୍ୟନ୍ତ ବି କ୍ୟୁରେବଲ୍ ଟୋଟାଲି ଉପରେ ନୁହନ୍ତି। ତ ତାଙ୍କ ଲାଇଫ୍ରେ ଏତେ ସବୁ ଦୁଃଖଦ ଘଟଣା ଘଟି ଚାଲିଛି, ଯେଉଁଟାକି ଆପଣମାନେ ବିଲିଭ୍ କରିପାରିବେନି। ଯେଉଁମାନେ ଦେଖୁଥିବେ, ସେଇମାନେ ହିଁ ଜାଣିଥିବେ। ସିଏ ଏବେ କ୍ୟାନ୍ସରରେ, ବ୍ରେଷ୍ଟ କ୍ୟାନ୍ସରରେ ପୀଡ଼ିତ ଥିଲେ। ତାପରେ ତାଙ୍କ ହଜବେଣ୍ଡଙ୍କର ଲିଭର୍ ଖରାପ ହେଇଯାଇଛି। ଭଗବାନ ତାଙ୍କ ପରିବାର ଉପରେ ଦୁଃଖର ପାହାଡ଼ ହିଁ ନଦି ଦେଇଛନ୍ତି କହିବାକୁ ଗଲେ। ତ ମୋତେ ଟିକେ ଜଷ୍ଟ ଟିକେ ଭଲ ଲାଗିଲାନି, ତ ମୁଁ ଭାବିଲି କିଛି ଟିକେ ଭିଡ଼ିଓ ବନେଇ ଦେଉଛି ସେମାନଙ୍କ ଉପରେ, ତାଙ୍କ ଲାଇଫ୍ଟା। ଆକ୍ଚୁଆଲି ତାଙ୍କର ଦୁଇଟା ପୁଅ ଆଉ ସେମାନେ ବି ବହୁତ ଛୋଟ ଛୋଟ ଅଛନ୍ତି। ତ ସେମାନେ ବହୁତ ଷ୍ଟ୍ରଗଲ୍ କରୁଛନ୍ତି, ବହୁତ ଷ୍ଟ୍ରଗଲ୍। ତାପରେ ବି ମ୍ୟାମ୍, ଯିଏ ସଂଘମିତ୍ରା ମ୍ୟାଡ଼ାମ୍ ଆମର ଅଛନ୍ତି, ତାଙ୍କର ମାନେ ସେ ବହୁତ ସାହସୀ। ସେ ସମସ୍ତଙ୍କୁ ସାହସ ଦିଅନ୍ତି ଏବଂ ମାନେ ନିଜ ଚେଷ୍ଟା ବଳରେ ମାନେ ସେ ବହୁତ ମାନେ ସେ ନିଜେ ଭାବୁଛନ୍ତି କି ମୁଁ ମାନେ ଏ ଜିନିଷରୁ କ୍ୟୁରେବୁଲ୍ ହେଇଯିବି ଆଉ କି କ୍ୟୁରେବୁଲ୍ ହେଇଗଲିଣି। ତ ସେଥିଲାଗି ସେ ମାନେ ବହୁତ ହିଁ ମାନେ କନଫିଡେନ୍ସ ଅଛନ୍ତି। ତ ସେ କନଫିଡେନ୍ସରେ ହିଁ ରୁହନ୍ତୁ, ସେଇଟା ବହୁତ ଭଲ। ଆଉ ବାକି ହେଲା ତାଙ୍କ ହଜବେଣ୍ଡ, ତ ମୁଁ ଏବେ ଦେଖିଲି ତାଙ୍କ ହଜବେଣ୍ଡଙ୍କ ଡେଥ୍ ହେଇସାରିଲାଣି। ମୋତେ ମାନେ ଦେଖିକି ମାନେ ଟିକେ ମାଇଣ୍ଡଟା ପୁରା ଡିଷ୍ଟ୍ରାକ୍ଟ ହେଇଯାଇଛି। ତ ମୋତେ ଟିକେ କିଛି ଭଲ ଲାଗୁନି, ତ ମୁଁ ସେଥିଲାଗି ଗୋଟେ ଭିଡ଼ିଓ ବନାଉଛି। ତ ତାଙ୍କ ଲାଇଫ୍ଟା ହିଁ ମାନେ ତାଙ୍କ ଲାଇଫ୍ରେ କିଛି ନାହିଁ, ମାନେ ସେ ସେଇଭଳିଆ ଷ୍ଟ୍ରଙ୍ଗ ବୋଲିକି ମାନେ ସେ ଆଗକୁ ବଢ଼ି ଚାଲିଛନ୍ତି। ତାଙ୍କର ମାନେ ତାଙ୍କୁ କ୍ୟାନ୍ସର ହୋଇକି, ତାଙ୍କ ହଜବେଣ୍ଡଙ୍କୁ ବି ଲିଭର୍ ଖରାପ ହେଲା, ତାପରେ ସେ ଡେଥ୍ କଲେ। ତାଙ୍କର ଶୁଦ୍ଧିକ୍ରିୟା ପାଇଁ ସେ ନିଜେ ହିଁ ମାନେ ସବୁ ଜିନିଷ କରୁଛନ୍ତି। ଆଉ ତାପରେ ବି ପବ୍ଲିକ୍ ତାଙ୍କୁ କମେଣ୍ଟ ଦେଉଛି କି ତୁମେ କେମିତି କରୁଛ, ତୁମେ କେମିତି କରୁଛ। ଆରେ ଭାଇ, ତାଙ୍କ ଜାଗାରେ ତୁମେ ଥରେ ଆସି ଦେଖ, ନିଜେ ଫିଲ୍ କର ଜିନିଷଟା କ'ଣ ଅଛି। ସେ ଅଲରେଡ଼ି ମାନେ ତାଙ୍କ ଲାଇଫ୍ରେ କିଛି ନାହିଁ, ସବୁ କିଛି ସରିଯାଇଛି। ଯେଉଁ ଲୋକ ତାଙ୍କୁ ପଚାରେ, ଯେଉଁ ଲୋକ ତାଙ୍କୁ ରାତି ପାଇଲେ ତାଙ୍କ ପାଖରେ ଥାଏ, ସେ ଲୋକ ହିଁ ତାଙ୍କ ପାଖରେ ନାହାନ୍ତି। ୟାଠାରୁ ଦୁଃଖ କଥା ମାନେ କହୁଛି ମାନେ କିଛି ବି ନାହିଁ। ମାନେ ମୋ ପାଟିରୁ ୱାର୍ଡ଼ ବି ବାହାରୁନି, ମୁଁ କ'ଣ କହିବି? କ'ଣ ପାଇଁ ଭଗବାନ ଏମିତି କରନ୍ତି? ମାନେ ମୋତେ ବି ମାନେ ଭଲ ମୁଁ ଭାବେନି। ତାଙ୍କୁ କ୍ୟାନ୍ସର, ତାଙ୍କ ହଜବେଣ୍ଡଙ୍କ ଲିଭର୍ ଖରାପ, ବାକି ରହିଲେ ଛୁଆ ଦୁଇଟା। ସେ ତ ଏବେ ଛୋଟ ଛୋଟ ଛୁଆ। ଗୋଟେ ପୁଅ ହେଉଛି I think 20-21 ବର୍ଷର ହେବ, ଆଉ ସେକେଣ୍ଡଟା ଆହୁରି ଛୋଟ, ସେ ଯେଉଁ ମାନେ ସ୍କୁଲରେ ହିଁ ପଢ଼ୁଛି। ଆଉ କ'ଣ ହିଁ କହିବି? ମାନେ ମୁଁ ନିଜେ ଗୋଟେ ମାନେ ମେଡ଼ିକାଲ ପ୍ରଫେସନାଲର ମାନେ ପିଲା। ମୁଁ ଜିନିଷ ମାନେ ଭାବିଲା ବେଳକୁ ମାନେ ମୋତେ ଫିଲ୍ ହେଉଛି, ମାନେ ମୁଁ ମାନେ କ'ଣ ଦେଖୁଛି ଭଗବାନ? ମାନେ ମାନେ ତାଙ୍କୁ ପୁଣି ଲୋକ କମେଣ୍ଟ କରୁଛନ୍ତି, ତୁମେ କାହିଁ କହୁଛ, ତୁମ ହଜବେଣ୍ଡ ଡେଥ୍ କରିଯାଇଛନ୍ତି, କାହିଁ କହୁଛ? ଆରେ ଭାଇ, ଯାହାର ହଜବେଣ୍ଡ ଯାଇଛି ତାକୁ ମାନେ କେତେ ଦୁଃଖ ଲାଗୁଛି ଭାଇ, ସିଏ ଜାଣିଛି ଦୁଃଖଟା ଆକ୍ଚୁଆଲି କ'ଣ। ମୁଁ ଆଉ କିଛି କହିପାରିବିନି।